ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟ ବେସିକାଲି ଜଣେ ବିଏସ୍ସି ଷ୍ଟୁଡେଣ୍ଟ ଆଉ ଛୋଟବେଳେ ବହୁତ ବଡ଼ ଡ୍ରିମର ଥିଲି ମୋର ମାଇଣ୍ଡ ସେଟ୍ ଥିଲା ମୋତେ ଲାଇଫ୍ରେ କିଛି ବଡ଼ କରିବାର ଅଛି ଆଉ ଜବ୍ ପାଇଁ ବିଲକୁଲ ବି ମୋର ମନ ନଥିଲା ମୋତେ ଲାଇଫ୍ରେ କିଛି ବଡ଼ କରିବାର ଅଛି ନିଜର ପେହଚାନ ବନେଇବାର ଅଛି ସେଥିପାଇଁ ମୁଁ ଆକ୍ଟିଂ ଲାଇନ୍ ପାଇଁ ବି ପ୍ରିପାରେସନ୍ କରୁଥିଲି ତା ସହିତ ଖୋଜୁଥିଲି ବଡ଼ ପ୍ଲାଟଫର୍ମ ଆଉ ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି ଭଗବାନଙ୍କୁ ମୋତେ ମିଳିଥିଲା ଗଡ୍ ଗିଫ୍ଟ ହିସାବରେ ଭେଷ୍ଟିଜ୍ ପ୍ଲାଟଫର୍ମ ମୁଁ ଚାହିଁ ଭେଷ୍ଟିଜ୍ ପାଇଁ ଗୋଟେ ଜିନିଷ କରିଥିଲି ଯେ ସିମ୍ପଲ ଦୋକାନ ସଉଦା ଚେଞ୍ଜ କରି ବିନା ଇନଭେଷ୍ଟମେଣ୍ଟରେ ଏଠାରେ ଗୋଟେ ବହୁତ ବଡ଼ ବିଜନେସ୍ କରାଯାଇପାରିବି ଆଉ ଯାହା ସ୍ୱପ୍ନ ଅଛି ମୁଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଫୁଲଫିଲ୍ କରିଥିଲି କାମ ଷ୍ଟାର୍ଟ କରିଥିଲି ଯାହା ବି ସିଷ୍ଟମ ଥିଲା ସିଷ୍ଟମକୁ ଫଲୋ କରି କାମ ଷ୍ଟାର୍ଟ କରିଥିଲି ପ୍ରଥମ ଆଚିଭମେଣ୍ଟ ଆସିଥିଲା କମ୍ପାନୀ ଅଫ୍ ବ୍ରୋଞ୍ଜ ଡାଇରେକ୍ଟର ଯେଉଁଟା ଗୋଟେ ସୁନ୍ଦର ଇନକମ୍ ସୁନ୍ଦର ଲାଇଫ୍ ଷ୍ଟାଇଲ୍ ଷ୍ଟାର୍ଟ ହେଇଥିଲା ଆଉ ମୋ ଭିତରେ କନଫିଡେନ୍ସ ଆସିଥିଲା ୟେସ୍ ଇଏ ହେଉଛି ସେଇ ପ୍ଲାଟଫର୍ମ ଯେଉଁଠି ମୋ ସ୍ୱପ୍ନକୁ ମୁଁ ଫୁଲଫିଲ୍ କରିଥିଲି ତାପରେ ମୁଁ ମେହନତ କରିଥିଲି କମ୍ପାନୀ ସିଲଭର ଡାଇରେକ୍ଟର ଲେବୁଲ ବି ଆଚିଭ୍ କରିଥିଲି ଆଉ ଗୋଟେ ରିଜିଓନାଲ୍ ଟ୍ରିପ୍ କରିସାରିଛି ଯେମିତିକି NLC 4 ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି ଆଉ ଯେଉଁଟାକି ଥିଲା ରାଜସ୍ଥାନ ଜୟପୁରରେ ମୁଁ ହେଉଛି ସେହି ପିଲା ଯିଏକି ଓଡ଼ିଶା ବାହାରୁ କେବେ ହେଲେ ଯାଇନଥିଲି ଘରୁ କଲେଜରୁ ଘର କିନ୍ତୁ ଟିମ୍ ଡ୍ରିମାଲିଟି ତରଫରୁ NLC 4 ମୁଁ କମ୍ପ୍ଲିଟ୍ କରିଥିଲି ରାଜସ୍ଥାନ ଜୟପୁର ତାପରେ ସେଇ NLC ଆସିଲା ପରେ ମୋତେ ଆହୁରି କନଫିଡେନ୍ସ ଆସିଥିଲା ଯେତେବେଳେ ବଡ଼ ବଡ଼ ଲିଡର ମାନଙ୍କ ସହିତ ମିଶିଲି ମୋ ଭିଜନ କ୍ଲିୟର ହେଲା ୟେସ୍ ମୋତେ ଏଇ ପ୍ଲାଟଫର୍ମ ମଧ୍ୟରେ ବହୁତ ବଡ଼ କରିବାର ଅଛି କାମ କରିଥିଲି କମ୍ପାନୀ ଗୋଲ୍ଡ ଡାଇରେକ୍ଟର ଲେବୁଲ ଆଚିଭ୍ କରିଥିଲି ତାପରେ କମ୍ପାନୀର ଷ୍ଟାର୍ ଡାଇରେକ୍ଟର ଲେବୁଲ ଆଚିଭ୍ କରିଥିଲି କାର୍ ଫଣ୍ଡ ଆଚିଭ୍ କରନ୍ତି କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କାମ ଷ୍ଟାର୍ଟ କରିଥିଲି ନା ମୋ ପାଖରେ ସାଇକେଲ ଥିଲା ନା ବାଇକ୍ ଥିଲା ପାଦରେ ଚାଲି ଚାଲି ବିଜନେସକୁ ଷ୍ଟାର୍ଟ କରିଥିଲି କିନ୍ତୁ ଆଜିକା ଡେଟ୍ରେ କମ୍ପାନୀର ଷ୍ଟାର୍ ଡାଇରେକ୍ଟର ଲେବୁଲ ଆଚିଭ୍ କରିସାରିଛି କାର୍ ଫଣ୍ଡ ଆଚିଭ୍ କରିସାରିଛି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ଚାହିଁବି ଏଇ ମାସରେ ପୁଣି ଗୋଟେ ଧମାକା କରିବା ପାଇଁ ଯାଉଛି ଏଇ ମାସରେ କମ୍ପାନୀର ଡାଇମଣ୍ଡ ଡାଇରେକ୍ଟର ଲେବୁଲ ବାଛିଛି ମୋତେ ସ୍ଲୋ କାମ କରିବା ପାଇଁ ବହୁତ ସ୍ପିଡ୍ଲି କାମ କରିବାର ଅଛି ପ୍ଲାଟଫର୍ମରେ ପାଖାପାଖି ବହୁତ କମ୍ ସମୟ ଭିତରେ ମୁଁ ମୋ ଇନକମକୁ ଲକ୍ଷେ ଟଙ୍କା କ୍ରସ୍ କରାଉଛି ପ୍ଲାଟଫର୍ମ ବହୁତ ଡ୍ରିମ୍ କାର୍ ମଧ୍ୟ ହେଉଛି ପ୍ଲାଟଫର୍ମ ମାଧ୍ୟମରୁ ସ୍ପେଶିଆଲି ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି ମିଷ୍ଟର ସୁଶାନ୍ତ ମହାନ୍ତି ସାର୍ ଆଣ୍ଡେ ମିଷ୍ଟର ସୁଚିସ୍ମିତା ମ୍ୟାଡ଼ାମଙ୍କ ପାଇଁ ଯାଇ ଗୋଟେ ଜିନିଷ କରିଥାନ୍ତି ମୁଁ ପହଞ୍ଚି ପାରିଛି କିଛି ଟେକ୍ନିକ୍ ମୁଁ ଆଜି ଆପଣ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଶୁଣିବା ପାଇଁ ଚାହିଁବେ ୟେସ୍ ଅର୍ ନୋ ଟେକ୍ନିକ୍ 4 ପଏଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ସେ 4 ପଏଣ୍ଟକୁ ଆପଣ ନୋଟ୍ କରିନିଅନ୍ତି ଯଦି ସେ 4 ପଏଣ୍ଟ ଉପରେ କାମ କରୁଛନ୍ତି 100% ଆପଣ ସଫଳତା ମିଳିବା କଥା ମିଳିବ ଆପଣମାନେ ମଧ୍ୟ ବହୁତ ସ୍ପିଡ୍ରେ ବିଜନେସ୍ରେ ଗ୍ରୋଥ୍ କରିବେ ଜାଣିବା ପାଇଁ ଚାହୁଁଛନ୍ତି ୟେସ୍ ଅର୍ ନୋ 4 ପଏଣ୍ଟ ଭିତରୁ ଫାର୍ଷ୍ଟ ପଏଣ୍ଟ 7 ବେସିକ୍ ଷ୍ଟେପ୍ ମୁଁ ଅଲଗା କିଛି କହିବିନି ଫାର୍ଷ୍ଟ ପଏଣ୍ଟ ହେଉଛି 7 ବେସିକ୍ ଷ୍ଟେପ୍ 7 ବେସିକ୍ ଷ୍ଟେପ୍ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ତାକୁ ଫଲୋ ଯେତେ ମିଟିଂ ଟ୍ରେନିଂ ହେଉଛି ସବୁ ବୁଲି ବାଲି ଆସି ମୋର ପାଖାପାଖି 2.5 ବର୍ଷର ଏକ୍ସପିରିଏନ୍ସ କହୁଛି 7 ବେସିକ୍ ଷ୍ଟେପ୍ ଯିଏ ଫଲୋ କରିବ କଣ୍ଟିନ୍ୟୁ କରିବ ସିଏ ସଫଳତା ପାଏ ସେକେଣ୍ଡ ପଏଣ୍ଟ ଆପଣଙ୍କର ଯିଏ ଗ୍ରୋଇଂ ଆକ୍ଟିଭ ଅଫଲାଇନ୍ ଅଛନ୍ତି ଯିଏ ଆଚିଭମେଣ୍ଟ ନେଉଛନ୍ତି ରେଗୁଲାର କାମ କରୁଛନ୍ତି ଆଉ ଦିନକୁ ତ ଆଟଲିଷ୍ଟ ଆପଣଙ୍କ ପାଖକୁ ଥରେ 2 ଥର କଲ୍ ଆସୁଛି ଆପଣ ଜାଣନ୍ତୁ ସିଏ ହେଉଛନ୍ତି ଆପଣଙ୍କର ଗ୍ରୋଇଂ ଆକ୍ଟିଭ ଅଫଲାଇନ୍ ତାଙ୍କ କଥା ମାନନ୍ତୁ ତାଙ୍କୁ ଫଲୋ କର ନିଶ୍ଚିନ୍ତ ଆପଣ ସଫଳ ଆଉ ଥାର୍ଡ ପଏଣ୍ଟ ମିଟିଂ ଟ୍ରେନିଂ ସହିତ ଆସୁଛି ବହୁତ ସାରା ଲୋକ ଥାନ୍ତି ତ ଆମକୁ ସଫଳତା ଦରକାର କିନ୍ତୁ ମିଟିଂ ଟ୍ରେନିଂ ଆମେ ଆସୋସିଏଟ୍ ହେବୁ ମନେ ରଖନ୍ତୁ ମିଟିଂ ଟ୍ରେନିଂ ହେଉଛି ଅକ୍ସିଜେନ୍ ଯେ ମିଟିଂ ଟ୍ରେନିଂ ସହିତ ଆସୋସିଏଟ୍ ହେବ ରେଗୁଲାର କାମ କରିବ ତାହେଲେ ସେଇଠି ସଫଳ ଆଉ ଲାଷ୍ଟ ପଏଣ୍ଟ ଆପଣ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ହାର୍ଡୱାର୍କ ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ହାର୍ଡୱାର୍କ ନିହାତି କରିବାକୁ ପଡ଼ିବ ମାନେ ସଫଳତାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ହାର୍ଡୱାର୍କ ତ ନିହାତି ଆପଣ କରିବାକୁ ପଡ଼ିବ ଏ 4 ପଏଣ୍ଟ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ମୁଁ ଆପଣ 100% ଗ୍ୟାରେଣ୍ଟି ଦେଉଛି ଆପଣ ମୋ ଭଳିଆ ମଧ୍ୟ ବହୁତ ସ୍ପିଡ୍ରେ ଗ୍ରୋଥ୍ କରିପାରିବେ ଆଉ ଆପଣଙ୍କ ଯାହା ସ୍ୱପ୍ନ ଅଛି 100% ପ୍ଲାଟଫର୍ମ ମଧ୍ୟ ଫୁଲଫିଲ୍ କୁ ଆପଣ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ୟେସ୍ ଅର୍ ନୋ 4 ପଏଣ୍ଟ ଆପଣ ତ ଫଲୋ ତ ଲାଷ୍ଟଲି ଥ୍ୟାଙ୍କସ୍ ଦେବା ପାଇଁ ଚାହିଁବି ନରେନ୍ଦ୍ର ସାର୍ ଆଣ୍ଡ ସୁଶାନ୍ତ ମହାନ୍ତି ସାର୍ ଆଣ୍ଡ ସୁଚିସ୍ମିତା ମ୍ୟାଡ଼ାମଙ୍କୁ ଆଉ ଥ୍ୟାଙ୍କ ୟୁ ଆଣ୍ଡ ୱିଶ୍ ୟୁ ଥ୍ୟାଙ୍କ ୟୁ ସୋ ମଚ୍ थैंक यू चंदन जी आप लोगों को एक अच्छा सुझाव दिए हैं एक अच्छा टेक्निक के